ରାଜ୍ୟରେ ଅପରାଧୀଙ୍କୁ ଦଣ୍ଡବିଧାନ ହାର କମିବା ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରି ଦୋଷୀଙ୍କ ଦଣ୍ଡ ହାର ବଢ଼ାଇବା ପାଇଁ ନିର୍ଦ୍ଦେଶ। ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ପୋଲିସର ସ୍ୱତନ୍ତ୍ର ୱିଙ୍ଗ ଖୋଲିବାକୁ ଘୋଷଣା। ରାଜ୍ୟରେ ବିଭିନ୍ନ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହାର କମୁଥିବା ନେଇ ଘୋର ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆୟୋଜିତ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ନିଜ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ କ୍ରମାଗତ ଦୋଷୀଙ୍କୁ ଦଣ୍ଡ ବିଧାନ ହାର କମି ଚାଲିବା ଚିନ୍ତାର କାରଣ। ମାମଲାରେ କିଭଳି ଆବଶ୍ୟକ ସମସ୍ତ ପଦକ୍ଷେପ ନେଇ ଦୋଷୀ ହାର ବଢ଼ାଯାଇପାରିବ ସେ ନେଇ ନିର୍ଦ୍ଦେଶ। ଏଥିସହିତ ତଦନ୍ତ ପ୍ରକ୍ରିୟାରେ ବୈଷୟିକ ପଦ୍ଧତି ଆପଣାଇ ହାର ବୃଦ୍ଧି କରିବାକୁ ପୋଲିସ ବିଭାଗକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଏନେଇ ବାରମ୍ବାର ତୀବ୍ର ସମାଲୋଚନା କରାଯିବା ପରେ ଓଡ଼ିଶା ପୋଲିସ ଅଧୀନରେ ଏକ ସ୍ୱତନ୍ତ୍ର ୱିଙ୍ଗ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ୱିଙ୍ଗ କେବଳ ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ଓ ହିଂସା ମାମଲାର ତଦାରଖ କରିବ। ସେପଟେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆର୍ବିର ରିପୋର୍ଟ ଉପରେ ଯଦି ନଜର ପକାଇବା ତେବେ ଅପରାଧର ଗଡ଼ ପାଲଟିଛି ଓଡ଼ିଶା। ରାଜ୍ୟରେ ଲଗାତାର ମହିଳାଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। 2019 ବର୍ଷର ଏନ୍ସିଆର୍ବି ରିପୋର୍ଟ ଅନୁସାରେ ମହିଳା ବିରୋଧୀ ହିଂସାରେ ଓଡ଼ିଶାରେ ଦୋଷୀ ସାବ୍ୟସ୍ତ ହାର ରହିଛି ମାତ୍ର 10%। ବର୍ଷ ଶେଷ ସୁଦ୍ଧା ଅସମାପ୍ତ ମାମଲା ରହିଥିଲା 1,14,155। ମହିଳାଙ୍କ ସମ୍ପର୍କିତ ସାଇବର ଅପରାଧରେ ଆଗୁଆ ଓଡ଼ିଶା। ଗତବର୍ଷ ଦେଶରେ ମୋଟ 2,621 ମାମଲା ପଞ୍ଜୀକୃତ ହୋଇଥିବା ବେଳେ କେବଳ ଓଡ଼ିଶାରୁ 390 ମାମଲା ପଞ୍ଜୀକୃତ ହୋଇଛି। ମହିଳାଙ୍କ ଉପରେ ଆକ୍ରମଣ ବା ଅପରାଧିକ ବଳ ପ୍ରୟୋଗ କରିପାରେ ଓଡ଼ିଶା ଦେଶରେ 1 ନମ୍ବର। ବିଭିନ୍ନ ଥାନାରେ ଏ ସମ୍ପର୍କିତ 2,816 ମାମଲା ପଞ୍ଜୀକୃତ ହୋଇଛି। ସେହିପରି ମହିଳାଙ୍କ ସମ୍ମାନହାନି ଉଦ୍ଦେଶ୍ୟରେ ହୋଇଥିବା ଆକ୍ରମଣ ମାମଲା 2018 ମସିହା ତୁଳନାରେ 50.5% ବୃଦ୍ଧି ପାଇଛି। ଗତବର୍ଷ ରାଜ୍ୟରେ 1,382 ଦୁଷ୍କର୍ମ, 2,739 ଘରୋଇ ହିଂସା, 3,934 ଅପହରଣ, 243 ଯୌତୁକ ନିର୍ଯାତନା, 342 ଯୌତୁକ ଜନିତ ହତ୍ୟା ଓ 2,036 ବାଳିକା ଯୌନ ଅପରାଧ ମାମଲା ପଞ୍ଜୀକୃତ ହୋଇଛି। ବିଡ଼ମ୍ବନାର ବିଷୟ ଏହା ଯେ ଏତେ ସଂଖ୍ୟକ ମାମଲା କୋର୍ଟକୁ ଯାଇଥିଲେ ସୁଦ୍ଧା ସେଥିମଧ୍ୟରୁ ମାତ୍ର 10% ଦୋଷୀଙ୍କ ପ୍ରତି ଦଣ୍ଡବିଧାନ କରାଯାଇଛି। କେବଳ ଏତିକି ନୁହେଁ, ରାଜ୍ୟରେ ଶିଶୁ ନିର୍ଯାତନା ଅତ୍ୟାଚାର ମାମଲା ବୃଦ୍ଧି ପାଇଛି। ଶିଶୁ ବିରୋଧୀ ହିଂସାରେ ଦୋଷୀ ସାବ୍ୟସ୍ତ ହାର ରହିଛି 17.6% ଏବଂ ବର୍ଷ ଶେଷ ସୁଦ୍ଧା 12,322 ମାମଲା ଅସମାପ୍ତ ରହିଥିଲା। ଓଡ଼ିଶାରେ ବୟୋଜ୍ୟେଷ୍ଠଙ୍କ ଉପରେ ହେଉଥିବା ଅତ୍ୟାଚାର ମାମଲା କିଛି ମାତ୍ରାରେ ହ୍ରାସ ପାଇଥିବା କ୍ରାଇମ୍ ଇନ୍ ଇଣ୍ଡିଆ 2019 ରିପୋର୍ଟରେ ଦର୍ଶାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।